ଯେତେବେଳେ ତୁମେ ତୁମ ଜାଗାରେ ଠିକ୍ ଅଛ ଆଉ ତୁମଠୁ ଟିକେ ଅଧିକ ସଫଳତା ପାଇଥିବା ବ୍ୟକ୍ତି ଟିକେ ଟିକେ କଥାରେ ତୁମକୁ କହୁଛି କି ତୋର ଔକାତ କ'ଣ? କେତେବେଳେ ତୋ ମୁହଁକୁ ଆଇନାରେ ଦେଖିଛୁ ତମ ଭଳିଆ ଛୋଟ ଲୋକ ମୁଁ କେତେ ଦେଖିଛି, ଆଉ ତମର ଔକାତ ହେଉଛି ଏଇଆ। ଆଉ ଯେତେବେଳେ ତମେ ତା ମୁହଁରୁ ଶୁଣୁଛ କି ତମ ଔକାତ କ'ଣ, ସେତେବେଳେ ତା ସାମ୍ନାରେ କିଛି ବି କୁହ ନାହିଁ। ରାଗ ଲାଗୁଛି ଯଦି ରାଗକୁ କଣ୍ଟ୍ରୋଲ କରିନିଅ, କାନ୍ଦିବାକୁ ଇଚ୍ଛା ହେଉଛି ଯଦି ତା ଆଗରେ କାନ୍ଦ ନାହିଁ, ଆଉ ତାକୁ ଏକ ସ୍ମିତ ହସ୍ୟ ଦେଇ ସେ ଜାଗାରୁ ଚାଲି ଆସ, ଆଉ ତୁମର ବାକି ଥିବା ସମସ୍ତ କାମକୁ ପୁରା କରିନିଅ। ଯେତେବେଳେ ତୁମର ସମସ୍ତ କାମ ସରିଯାଉଛି ସେତେବେଳେ ତା ସାମ୍ନାକୁ ପୁଣି ଥରେ ଯାଅ, ସେ ତୁମକୁ ଦେଖିକି ପୁଣି ଥରେ ଅନେଇବ। ସେତେବେଳେ ତାକୁ ପୁଣି ଥରେ ଏକ ସ୍ମିତ ହସ୍ୟ ଦେଇ କୁହ କି ଆପଣ ଠିକ୍ କହିଛନ୍ତି ସାର୍, କାରଣ ଏବେ ଆପଣଙ୍କ ସମୟ ଚାଲିଛି, ଆପଣ ଯାହା କହିପାରିବେ। ମୁଁ ଯାଉଛି ସାର୍ ମୋ ସମୟକୁ ହାସଲ କରିବା ପାଇଁ। ଯଦି ଫ୍ୟୁଚରରେ କେବେ କ୍ଷମା ମାଗିବାକୁ ଇଚ୍ଛା ହୁଏ ତ ମାଗିବେ ନାହିଁ ସାର୍, କାରଣ ମୁଁ ଆପଣଙ୍କୁ କ୍ଷମା କରିଦେଇଛି। ଏତିକି କହି ସେଠାରୁ ଚାଲି ଆସ, ଆଉ କିଛି ସମୟ ପାଇଁ ଏକୁଟିଆ ହୋଇଯାଅ। ଯଦି କାନ୍ଦିବା ପାଇଁ ଇଚ୍ଛା ହେଉଛି ତ ସେଠାରେ କାନ୍ଦି ନିଅ। ଏହାପରେ ଏକ ଡାଏରୀକୁ ଆଡ଼ାଅ ଓ ସେଥିରେ ଆଗାମୀ 5 ବର୍ଷ ପରର ଏକ ତାରିଖ ଲେଖିନିଅ ଓ ତାକୁ ଏକ ସୁରକ୍ଷିତ ସ୍ଥାନରେ ରଖିଦିଅ, କାରଣ ସେ ହେଉଛି ତୁମର ଡେଡଲାଇନ୍। ଆଉ ତାପରେ ତମେ ନିଜ ଉପରେ ଏକ ସଂକଳ୍ପ ନିଅ କି ଏବେ ମୋତେ ଦେଖାଇବାକୁ ଅଛି କି ମୋର ଅସଲି ଔକାତ କ'ଣ। ବିଚାର କର କି ମୋତେ ଅନେକ ସାଥିରେ ନୁହେଁ, ବରଂ ମୁଁ ନିଜ ସାଙ୍ଗରେ ଲଢ଼ିବାର ଅଛି। ଆଜିଠୁ ମୋର କଠିନ ପରିଶ୍ରମର ଦିନ ଆରମ୍ଭ ହେବ। ପୁଣି ଥରେ ଆଉ ଗୋଟେ ପେପର ଆଣ, ଆଉ ସେଥିରେ ଲେଖ କି ମୋତେ ଏମିତି ଗୋଟେ ଦିନ କାହିଁକି ଦେଖିବାକୁ ପଡ଼ିଲା, ଏମିତି କ'ଣ ଅଛି ତା ପାଖରେ ଯାହା ଭଗବାନ ତାକୁ ଦେଇକି ପଠାଇଛନ୍ତି ଓ ମୋତେ ଦେଇନାହାନ୍ତି। ସେତେବେଳେ ତୁମେ ପାଇବ କି ତୁମେ ମଧ୍ୟ ତାଠାରୁ କିଛି କମ୍ ନୁହେଁ, ଆଉ ତୁମ ଔକାତ ଜାଣିବା ପରେ ତୁମେ ତାଠାରୁ ମଧ୍ୟ ଅଧିକ ଭଲ ହୋଇସାରିଛ, କାରଣ ସେ ହିଁ ଉପରେ ଉଡ଼େ ଯାହା ଭିତରେ ଗରମ ପବନ ଭରି ରହିଥାଏ। ଆଉ ଏବେ ତୁମ ଭିତରେ ଲାଗିଥିବା ନିଆଁ ତୁମକୁ ଉପରକୁ ଉଠାଇବ। ଯଦି ସେ ତୁମ ଆଗରେ କେବେ କହେ କି ମୋ ପାଖରେ 40 ଲକ୍ଷ ଟଙ୍କାର କାର୍ ଅଛି, ସେତେବେଳେ ତୁମେ ଭାବ କି ମୋ ପାଖରେ 40 ଲକ୍ଷ ଟଙ୍କାର କାର୍ ଆସିବା ବର୍ତ୍ତମାନ ସମୟରେ ହୁଏତ ସମ୍ଭବ ନୁହେଁ, କିନ୍ତୁ 40 କୋଟିର ପର୍ସନାଲ ଏରୋପ୍ଲେନ୍ ନିଶ୍ଚୟ ଆସିବ। ଆଉ ସେ ଯଦି କହୁଛି କେବେ ତୋ ଚେହେରାକୁ ଆଇନାରେ ଦେଖିଛୁ, ଆଉ ସେତେବେଳେ ଭାବ କି ମୋ ଚେହେରା ଏବେ ବ୍ରାଣ୍ଡ ହେବାକୁ ଯାଉଛି। ଯଦି ସେ କହୁଛି କି ତୁମେ ଲାଇଫ୍ରେ କିଛି କରିପାରିବନି, ମନେ ମନେ ଚିନ୍ତା କର କି ମୁଁ କିଛି କରେ ବା ନ କରେ, ଗୋଟେ ଦିନ ତୁ ମୋ ପାଖକୁ ଆସି କ୍ଷମା ନିଶ୍ଚିନ୍ତ ମାଗିବୁ। ତାକୁ କିଛି କହିବାର ନାହିଁ, ବାସ୍ ନିଜକୁ କୁହ ଆଉ ନିଜେ କର, କାରଣ ଯଦି ତୁମେ ତାକୁ ସେହି ସମୟରେ ଜବାବ ଦେଇଦେବ ତୁମ ଭିତରେ ଲାଗିଥିବା ଅଗ୍ନିପିଣ୍ଡୁଳର ଲିକ୍ ହେଇଯିବ ଆଉ ତୁମେ ତଳକୁ ତଳକୁ ଖସିବାକୁ ଲାଗିବ। ସେଥିପାଇଁ ତୁମ ଭିତରେ ଲାଗିଥିବା ଗରମ ପବନର ସୁଇଚ୍କୁ ସର୍ବଦା ଅନ୍ ରଖ, ଆଉ କୁହ କି ଏବେ ଦୁନିଆ ମୋ ପରିଶ୍ରମ ଦେଖିବ, ଆଉ ଏବେ ମୁଁ ଅଟକି ଯିବି ନାହିଁ। ଦୁନିଆ ମୋତେ ପସନ୍ଦ କରୁ କି ନ କରୁ, ମୋ ନାଁ ନିଶ୍ଚିନ୍ତ ଶୁଣିବ। ମୁଁ ନିଜେ ମୋ କାମକୁ ପସନ୍ଦ କରୁଛି, ଏବେ ଦୁନିଆ ମୋ ଔକାତ ଦେଖିବ। ହଁ ବନ୍ଧୁଗଣ, ଯେତେବେଳେ ତୁମେ ନିଜେ କିଛି କରିବା ପାଇଁ ଭାବିବ ବା ଚାହିଁବ ସେତେବେଳେ ତୁମେ କିଛି ବି କରିପାରିବ, କେବଳ ଆତ୍ମବିଶ୍ୱାସ ରଖିପାରିଲେ ହେଲା। ତେଣୁ ଆଉ ବିଳମ୍ବ କର ନାହିଁ, ଆଜି ହିଁ ତୁମର ଲକ୍ଷ୍ୟ ପାଇଁ କାମ କରିବା ଆରମ୍ଭ କରିନିଅ। ଜୟ ହିନ୍ଦ, ବନ୍ଦେ ମାତରମ୍।